ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ବିଷୟକୁ। ଆଜିର ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଓଡ଼ିଶାରେ ଭାରୀ ବର୍ଷା ଓ ବଜ୍ରପାତ ସମ୍ଭାବନା। ବର୍ତ୍ତମାନ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇଛି। ମାର୍ଚ୍ଚ 20, 2026 ତାରିଖ ଜାତୀୟ ପାଣିପାଗ ବିଭାଗ ରାଜ୍ୟର ବହୁତ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି ରହିଛି ଯାହା କହିଛନ୍ତି। ଏହି ପ୍ରାଥମିକ କାଳବୈଶାଖୀ ବା ନରୱେଷ୍ଟର ପ୍ରଭାବରେ ହୋଇଛି। ଏହି ପ୍ରି-ମନସୁନ ଝଡ଼ ସାଧାରଣତଃ ମାର୍ଚ୍ଚ-ଏପ୍ରିଲ ମାସରେ ପଶ୍ଚିମ ଦିଗକୁ ଆସି ପୂର୍ବ ଭାରତ ବର୍ଷା, ବଜ୍ରପାତ, କୁଆପଥର ଓ ପ୍ରବଳ ପବନ ଆଣିଥାଏ। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରବଳ ଅଧିକ ଦେଖାଯାଏ, ଯାହାଦ୍ୱାରା ତାପମାତ୍ରା ଓଡ଼ିଶାରେ ଏକ ପ୍ରଭାବ ଅଧିକ ଦେଖାଯାଏ। ହଠାତ୍ ହ୍ରାସ ପାଇବା ପୂର୍ବରୁ 38-40 ସେଲସିୟସ ଡିଗ୍ରୀରେ ପହଞ୍ଚିଥିବା ତାପମାତ୍ରା ଏବେ କମିକି 32ରୁ 35 ସେଲସିୟସ ଡିଗ୍ରୀ ପାଖରେ ରହିଛି, ଯାହା ଲୋକମାନଙ୍କୁ କିଛି ଆହତ ଦେବନି। ଆଇଏମଡି ଅନୁଯାୟୀ, ମାର୍ଚ୍ଚ 20 ତାରିଖରେ ରାଜ୍ୟର ଉତ୍ତର, ଦକ୍ଷିଣ ଓ ମଧ୍ୟ ଭାଗରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଅଧିକ। ବିଶେଷକରି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଭଳି ଜିଲ୍ଲାଗୁଡ଼ିକରେ ପ୍ରଭାବ ଅଧିକ ରହିଛି। ଅରେଞ୍ଜ ଆଲର୍ଟ ଅର୍ଥାତ୍ ପ୍ରସ୍ତୁତ ରୁହ। ଏହି ଜିଲ୍ଲାଗୁଡ଼ିକ 50ରୁ 60 କିମି/ଘଣ୍ଟା ପର୍ଯ୍ୟନ୍ତ ପବନ ବହିବ, କୁଆପଥର ପଡ଼ିବ ଓ ଭାରୀ ବର୍ଷା ହେବ। ୟେଲୋ ଆଲର୍ଟ ଅର୍ଥାତ୍ ସତର୍କ ରୁହ। ଏହା 40ରୁ 50 କିମି/ଘଣ୍ଟା ପବନ, ବଜ୍ରପାତ ଓ ମଧ୍ୟମରୁ ଭାରୀ ବର୍ଷା ହେବାର ଆଶଙ୍କା। ଭୁବନେଶ୍ୱର ଓ କଟକ ଭଳି ଟ୍ୱିନ୍ ସିଟିରେ ମଧ୍ୟ ୟେଲୋ ଆଲର୍ଟ ଜାରି ରହିଛି, ଯେଉଁଠାରେ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଝଡ଼ ରହିବା ସମ୍ଭାବନା ରହିଛି। ଏହି ନରୱେଷ୍ଟର ପ୍ରଭାବରେ ରାଜ୍ୟ ତାପମାତ୍ରା ହ୍ରାସ ପାଇଛି। ଦକ୍ଷିଣ ଓଡ଼ିଶାରେ ବିଶେଷକରି କୋରାପୁଟ, ରାୟଗଡ଼ା, ମାଲକାନଗିରି ଆଦି ଅଞ୍ଚଳରେ ତାପମାତ୍ରା 5ରୁ 7 ସେଲସିୟସ ଡିଗ୍ରୀ ପର୍ଯ୍ୟନ୍ତ କମିଯାଇଛି, ଯାହା କୃଷକଙ୍କ ପାଇଁ କିଛି ଆହତ ହେଲେ ମଧ୍ୟ ପ୍ରବଳ ପବନ ଓ ବଜ୍ରପାତ ଯୋଗୁଁ ଫସଲ, ଘରବାଡ଼ି ଓ ବିଦ୍ୟୁତ ଲାଇନ ଉପରେ କ୍ଷତି ହେବାର ଆଶଙ୍କା ରହିଛି। ପୂର୍ବରୁ ମୟୂରଭଞ୍ଜରେ ଏହି ଝଡ଼ ଦୁଇ ଜଣ ମୃତ ହୋଇଥିବା ବେଳେ ଅନ୍ୟ ଆହତ ହୋଇଥିଲେ। ତେଣୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଇଏମଡିର ପୂର୍ବାନୁମାନଯାୟୀ, ମାର୍ଚ୍ଚ 20ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏହି ପ୍ରଭାବ ଅଧିକ ରହିବ। ଅନେକ ଜିଲ୍ଲାରେ ହାଲୁକା ମଧ୍ୟମ ବର୍ଷା ସହ ବଜ୍ରପାତ ହେବା, କେତେକ ସ୍ଥାନରେ ଭାରୀ ବର୍ଷା 50 ମିଲିମିଟରରୁ ଅଧିକ ହେବାର ସମ୍ଭାବନା ରହିଛି। ପବନ ବେଗ 40ରୁ 60 କିମି ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିପାରେ। ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ଓଡ଼ିଶା-ପଶ୍ଚିମ ବଙ୍ଗୋପ ଉପକୂଳରେ ନ ଯିବାକୁ ଚେତାବନୀ ଦିଆଯାଇଛି। ଏହି ପାଗ ମାର୍ଚ୍ଚ 21 ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶଙ୍କା କରାଯାଉଛି। ତା'ପରେ ଧୀରେ ଧୀରେ କମିବ। ନ୍ୟୁଜ୍ଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି।